ବ୍ରହ୍ମ ମୁହୂର୍ତ୍ତରେ ଧ୍ୟାନ କରିବା ବିଷୟରେ ଆପଣ କ'ଣ କହିବେ? ବହୁତ ଭଲ। ବୈଦିକ ବାଲା ଯେଉଁମାନେ ବି ଅଛନ୍ତି, ସ୍ପିରିଚୁଆଲିଷ୍ଟ, ସେମାନେ କହୁଛନ୍ତି କି ଯେ ମର୍ଣ୍ଣିଂ ଟାଇମ୍ରେ ୟୋଗାଟା କରିବା କଥା। କାହିଁକି? କାହିଁକିନା ସେ ସମୟଟା ଆପଣଙ୍କର ଏନର୍ଜି ଆପଣ ରିସିଭ୍ କରିବା ପାଇଁ ସେ ସମୟଟା ହେଉଛି ପ୍ରକୃଷ୍ଟ ସମୟ। ଆଉ ଆପଣଙ୍କର ଯେଉଁ ଚେତନା, ଯେଉଁଟା ମୁଁ କହିଲି, ଅନ୍ତର୍ମନ ଚେତନା ଜାଗୃତି ପାଇଁ ସେଇଟା ହେଉଛି ପ୍ରକୃଷ୍ଟ ସମୟ ବା ସର୍ବଶ୍ରେଷ୍ଠ ସମୟ। ଆପଣ ସେଇ ସମୟରେ ଆପଣଙ୍କର ନିଶ୍ୱାସର ଗତି ତାକୁ ଯେମିତି ରଖିବେ, ଆପଣଙ୍କ ଜୀବନର ଗତି ମଧ୍ୟ ସେହିପରି ରହିବ। ଖାଲି ଆପଣ ନିଶ୍ୱାସର ଗତି ଆଉ ଶ୍ୱାସକ୍ରିୟାର ଟିକେ ନିୟନ୍ତ୍ରଣ, ତା ଦ୍ୱାରା ଆପଣ ନିଜର କର୍ମ ଆଉ ନିଜର ଜୀବନକୁ ବଦଳାଇ ଦେବେ। ବଟ୍ ମୁଁ ବି ବିଲିଭ୍ କରେ କି ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ ସମୟରେ, I think ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ସେମାନେ ରିଏଲାଇଜ୍ କରିଥିବେ କି ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣଙ୍କର ଯେ ସାଇନ୍ସ ହିସାବରେ ଯଦି ଆମେ ଦେଖିବା ବି, ପଲ୍ୟୁସନ୍ କମ୍ ଥାଏ। ଆମର ଏନଭାରମେଣ୍ଟ ପଲ୍ୟୁସନ୍ସ ଗୁଡ଼ାକ କମ୍ ଥାଏ, ନଏଜ୍ କମ୍ ଥାଏ। ମାନେ ସକାଳୁ ସକାଳୁ ଯେଉଁ ଥଣ୍ଡାପଣଟା, ସେଇଟା ବହୁତ ଶରୀରକୁ ବହୁତ ଆରାମ ଦେଇଥାଏ, ମାନେ ମନକୁ ବହୁତ ଶାନ୍ତି ଦେଇଥାଏ। ତ I think ସେଇଥିପାଇଁ ହିଁ ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ, ସେମାନେ ଗୋଟେ ସେଟ୍ କରୁଥିଲେ କି ଏଇ ଟାଇମ୍ରେ ହିଁ ୟୋଗା କଲେ ମାଇଣ୍ଡ କନସେନ୍ଟ୍ରେସନଟା ଆସିବ। ସୂର୍ଯ୍ୟୋଦୟର ପୂର୍ବ ସମୟରେ, ସୂର୍ଯ୍ୟ ଯେତେବେଳେ ଆସନ୍ତି ଆମକୁ ଏନର୍ଜି ମିଳେ। ତାର ଠିକ୍ ପୂର୍ବରୁ ଯଦି ଆମେ ସାଧନା ଆରମ୍ଭ କରିଦିଅନ୍ତି, ତାହେଲେ ସେ ଶକ୍ତି ଆମ ପାଇଁ ଠିକ୍ ଭାବରେ କାମ କରିବ।